ସେତେ ଆଶା କରୁଛି ମୋତେ ଭଲରେ ଥିବ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟା ରେକର୍ଡ଼ କରୁଛି। ଇଭେନ୍ ବାର୍ଥଡେ ବାଲା ବ୍ଲଗ୍ ବି କିଛି ରେକର୍ଡ଼ କରିନି ବିକଜ୍ ବହୁତ ଏତେ ବିଜି ରହିଗଲି ୟାର। ବାର୍ଥଡେ ହଠାତ୍ କିନା ମାନେ ଏମିତି ଆଇଲି ଦେନ୍ ସବୁ ଜିନିଷ ଆରେଞ୍ଜ କରିକି ବାବା ବି ସେଦିନ କୁଆଡ଼େ ଗୋଟେ କାମରେ ଯାଇଥିଲେ। ତ ସରି ୟାର ବ୍ଲଗ୍ କିଛି ହେଇନି। ଯେତିକି ହେଇଛି ସେ ମାନେ ଯେତିକି ବି ସବୁ ଏମିତି ରେକର୍ଡ଼ ହେଇଛି ନର୍ମାଲି ସେଗୁଡ଼ା ମୁଁ ପକାଇଦେବି। ଆଉ ତ ଆଜି ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ହେଉଛି ଏହା କି ମୁଁ ମୋ ଅଫିସ୍ ବାଉଲ୍ରେ ବହୁତ ବଡ଼ ଚେଞ୍ଜ କରିଛି। ବାବା କହିଲେ କି ତାକୁ ସେ ଡାଇନିଂ ଟେବୁଲ୍ ଉପରେ ରଖନା, ସେ ଟିକେ ମାନେ ଜାଗା ସର୍ଟେଜ୍ ପଡ଼ୁଛି, ତାକୁ ତୁ ଆମର କ'ଣ ଟିପଏରେ ନେଇକି ଆଉ ଗୋଟେ କୋଉଠି ରଖ। ତ ଦେଖାଉଛି ମୁଁ କ'ଣ କେମିତି ଭାବିଛି ପ୍ଲାନ୍ କିଛି ଆମର ଏମିତି ଅଛି କି ଏଇଟା ଏ ଟିପ୍ ଦେଖ ଯେଉଁ ବାର୍ଥଡେ କେକ୍ ଫେକ୍ କଟା ହେଇଥିଲା ତ ଏସବୁ ଲାଗିଛି। ତ ଏଗୁଡ଼ା ସଫା ହେବ। ତ ପ୍ଲାନ୍ କିଛି ଅଛି ଯେ ସେ ଯେଉଁ ବାଉଲ୍ଟା ସେଠି ଅଛି ତାକୁ ଆଣିକି ଏଠି ରଖିବାକୁ ବିକଜ୍ ଏଠି ରଖିଲେ ଏମିତି ବି ଦିଶିବ, ବାଉଲ୍ଟା ବଢ଼ିଆ ଦିଶିବ। ଆଣ୍ଡ ମୋତେ ଗୋଟେ ସବୁଠୁ ବେଷ୍ଟ ଆଡ଼ଭାଣ୍ଟେଜ୍ ମିଳିଗଲା ଏଇଟା। ମୋତେ ଗୋଟେ ପୋର୍ଟ ମିଳିଗଲା ଯେଉଁଟା ମୋର ଦରକାର ଥିଲା। ଏଥିରେ ଗୋଟେ ମୁଁ ଅକ୍ସିଜେନ୍ ଲଗେଇବି, ଗୋଟେ ଆଜି ଗୋଟେ ଲାଇଟ୍ ଆଣ୍ଡ ଲଗେଇବି ଯେଉଁଟାକି ବାଉଲ୍ରେ ବହୁତ ହି ସୁନ୍ଦର ଲାଗିବ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଅବିବାକେ ଯିବା ଟିକେ ପଢ଼ିଆ 9:30 ବେଳକୁ ଏସବୁ କାମ ଷ୍ଟାର୍ଟ କରିବା ବିକଜ୍ ମାଛ ଦୋକାନ ଭାଇ ଖୋଲା ହେଇନଥିବ। ସୋ ଲେଟ୍ସ ଗୋ। ଆଣ୍ଡ ଭାଇ ଆଜି ମାଛମାନଙ୍କ ଦୁନିଆରେ ବହୁତ ବଡ଼ ଗୋଟେ ଚେଞ୍ଜ ହେବାକୁ ଯାଉଛି। ସୋ ଲେଟ୍ସ ସି ହ୍ୱାଟ୍ ହାପେନ୍ସ। ଏବେ ଆପଣମାନେ ଭାବୁଥିବେ କି ଭାଇ ତୋର ସାର୍କ ଗୁଡ଼ା କୁଆଡ଼େ ଗଲେ, ମାରି ଦେଲେ ନା କ'ଣ? ମାରି ଦେଇନି, ତାକୁ ଯେଉଁ ମୁଁ ନେଇକି ଆକ୍ଚୁଆଲି ତଳେ ରଖିଥିଲି ତ ତଳେ ସେମାନେ ରହିପାରୁନଥିଲେ। ସେମାନେ ମାନେ ବହୁତ ଜଲ୍ଦି ସେ ପାଣି ସବୁ ଅସନା କରିଦେଇଥିଲେ ଯେହେତୁ ବହୁତ କମ୍ ପାଣି ଥିଲା ନା। ଆଉ ସାର୍କ ଗୁଡ଼ା ବହୁତ ଖାଆନ୍ତି, ବହୁତ ୱେଷ୍ଟ ପ୍ରଡ୍ୟୁସ୍ କରନ୍ତି। ସୋ ସେଇଥିପାଇଁ ମୁଁ ତାଙ୍କୁ ଆଣିକି ରଖିଛି ଗୋଟେ ବଢ଼ିଆ ଜାଗାରେ ଦେଖାଉଛି ମୋ ଛାତ ଉପର। ଆଣ୍ଡ ମର୍ଣ୍ଣିଂରେ ଏମିତି କିଛି ଭ୍ୟୁ ଅଛି। ଏଇଟା ହେଉଛି ଆମ ଛାତ ଉପର ବାଲା ରୁମ୍ଟା। ଆଣ୍ଡ ସି ଏ ରୁମ୍ ଭିତରେ ଏଇ ଯେଉଁ ଡ୍ରମ୍ଟା ଏଇଠି ଅଛନ୍ତି ମୋ ସାର୍କ। ଦେଖ ଏଇଠି ତାଙ୍କ ଅପ୍ଟିମମ୍ ପଡ଼ିଛି। ଏବେ ମୁଁ ଅପ୍ଟିମମ୍ ଆଣୁଛି ତାଙ୍କୁ ଦେବାକୁ ବିକଜ୍ ସେଥିରେ ଫିସ୍ର ବେଟର୍ ଗ୍ରୋଥ୍ ହୁଏ ଆଣ୍ଡ ସେଇଟା ଭଲ କ୍ୱାଲିଟି। ଦେଖ ଆମର ଏଠି ଦେଖ 3ଟା ସାର୍କ କେତେ ଅଛନ୍ତି। ଆଉ ଏଇ ଯେଉଁ ଟ୍ୟାଙ୍କଟା ଦେଖ ଭାଇ କେତେ କ୍ଲିନ୍ ହେଇଯାଇଛି। କେମିତି ହେଲା ନା ଏଥିରେ ଯେଉଁ ବାଲି ମୁଁ ପକାଇଥିଲି ଫାଷ୍ଟ ସେଟଅପ୍ ବେଳେ, ତ ଯେତେବେଳେ ମୁଁ ଏଗୁଡ଼ା ସବୁ ମାନେ କ'ଣ ଯେତେବେଳେ ମୁଁ ଏଇ ସେଟଅପ୍ଟା ବନ୍ଦ କଲି ତ ବାଲି କାଢ଼ିଲା ବେଳେ ମୁଁ ନୋଟିସ୍ କଲି କି ବାଲି ଯେତେବେଳେ ଏଥିରେ ଘଷି ହେଉଛି ସିମେଣ୍ଟ ସବୁ ଛାଡ଼ି ଯାଉଛି। ବସ୍ ଆଉ କ'ଣ ଥିଲା, ଶୁଆଇଦେଲି ଡ୍ରମ୍, ତାକୁ ଗଡ଼େଇ ଦେଲି ପୁରା ଛାତ ସାରା ବହୁତ ସମୟ ଯାଇ ଗଡ଼େଇଲି, ସେ ଅଟୋମେଟିକାଲି ସଫା ହେଇଗଲା। ତାପରେ ଦେଖ କେତେ ଅଧିକା ସୁନ୍ଦର ଦେଉଛି ବାହାର ପଟୁ, ସରି ଭିତର ପଟୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ତଳେ ବି ସିମ୍ପଲ୍ କିଛିଟା ଖଣ୍ଡେ ଗୋଡ଼ି, ଗୋଟେ ଗଛ ଆଣ୍ଡ 3ଟା ଆମର ଆଲବିନୋ 2ଟା, ବ୍ଲାକ୍ ସାର୍କ ଗୋଟେ ମସ୍ତ ଆମର ବୁଲୁଛନ୍ତି। ଆଣ୍ଡ ମୁଁ ଏବେ ଜାଣିବାକୁ ପାଇଲି ଯେ ଏଗୁଡ଼ା ଆକ୍ଚୁଆଲି ସାର୍କ ନୁହଁ, ମାନେ ସାର୍କ ନୁହଁ ମାନେ ମୋତେ କେହି ଠକି ଦେଇନାହାନ୍ତି। ଆଙ୍କ ନାଁ ହେଉଛି ଇଣ୍ଡେରସେଣ୍ଟ ସାର୍କ ନା କ'ଣ ଗୋଟେ। ଆଉ ଏଗୁଡ଼ା ହେଉଛନ୍ତି ବେସିକାଲି କ୍ୟାଟଫିସ୍ ପ୍ରଜାତିର। ଆଙ୍କୁ ସାର୍କ ଆଙ୍କ ନାଁଟା ଖାଲି ସାର୍କ, ଏମାନେ ଆକ୍ଚୁଆଲି କ୍ୟାଟଫିସ୍। ମୋତେ ବି ଫାଷ୍ଟ ଡାଉଟ୍ ଲାଗୁଥିଲା, ମୁଁ କହିଲି ଏଗୁଡ଼ା ତ ଭାଇ ମାନେ ସାର୍କ ଭଳିଆ ଲାଗୁନାହାନ୍ତି, ଏ ତ କାହିଁ ନା କାହିଁ ଗୋଟେ କ୍ୟାଟଫିସ୍ ଭଳିଆ ଲାଗୁଛି ତାଙ୍କ ମୁହଁଟା। ସେଗୁଡ଼ା କ୍ୟାଟଫିସ୍ ପ୍ରଜାତିର ଆଣ୍ଡ ଆଙ୍କୁ କୁହନ୍ତି ଇଣ୍ଡେରସେଣ୍ଟ ସାର୍କ। ଓକେ, ଯିବା ବର୍ତ୍ତମାନ ତଳକୁ, ଦେନ୍ 9:30 ବେଳେ ଆମ ସବୁ ଜିନିଷ ଷ୍ଟାର୍ଟ କରିବା। ତ ମୁଁ ଏବେ ଏଠି ଆସିଛି ଅଡ଼ଶପୁର ବସ୍ ଷ୍ଟାଣ୍ଡ, ଯେଉଁଠି ଦୋକାନଟା ଅଛି। ଭାଇ ଆମର ଆଉଛନ୍ତି ତଳୁ, ତ ଯିବା। ହଲେଇବୁନି ତାକୁ ଦେଖୁଥା, ପାଣି ଲେଭେଲ୍ ଯଦି ବେଶୀ ତଳକୁ ପଡ଼ିଲା ପାଇପ୍ ଯେମିତି ନ ଉଠି ଆସେ। ଉଠଉଥା, ମୁଁ ଜାଲିଟା ଉପରୁ ନେଇ ଆସିକି ତାକୁ ମାଛ ଗୁଡ଼ା କାଢ଼ିବା। ବାଉଲଟା ସଫା କରିଦେଉଛି ମୁଁ ପୁରା ଭଲସେ ଘଷିକି, ବହୁତ ଦିନ ହେଲେ ଏଇଟା ଘଷା ହେଇକି ଧୁଆ ହେଇନଥିଲା। ଆଉ ବହୁତ ଅସନା ଲାଗୁଥିଲା, ପୁରା ଘଷି ଘଷି ତାକୁ ଧୋଇବା। ଦେନ୍ ତାପରେ ଦେଉଛି ପାଣି ଚେଞ୍ଜ କରିବା।
ଏତିକି ପାଣି ଥାଉ ନା ଆଉ ଆମର ଏଇଟା ତ ମୁଁ କହିଲି ଏବେ ସବୁ ମେସିନାରିଜ୍ ଲଗେଇବା ଏଇଟା ଏଥିରେ ଗୋଟେ କଥା ହେଲା ମୁଁ ସେତେବେଳେ ମାନେ ସେ କଣ୍ଡିସନ୍ ଦେଖି ଏଡ଼େ ବଡ଼ ପାଇପ୍ ଆଣିଥିଲି ଆକୁ ଏବେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ସୋ ଏଇଟା ହେଉଛି ତାରି ଗୋଟେ ଟାଇମ୍ ଲାଗ୍ସ ଦେଖ ମୋ ବି ଆଉ ଥରେ ଲାଇଟ୍ डबल टेप टाइम ये तो लैंप वरिया लाଗୁଛି ଭଲ ଲାଗୁଛି ସେ ଲାଇଟ୍ ଉପରେ ପାଣି ରହିଛି ଟିକୁଛି ଏ ଲାଇଟଟା ଲାଇଟ୍ ଆସିକି 11:42 ଆଡ଼କୁ ହେଲାଣି ଆଣ୍ଡ ମୁଁ ସେତେବେଳେ ମାଛ ଫାଛ ସବୁ ସେଟଅପ୍ କରିକି ଦେନ୍ ଯାଇକି ମୋ କାମ ଟିକେ କରିଥିଲି ବାକି ଅବିକା ଉପରକୁ ଆଇଛି ଆଙ୍କୁ ଦେଖିବାକୁ ସୋ ଏମାନେ ବି ତାଙ୍କର ମସ୍ତ ସେଠି ଚିଲ୍ କରିଛନ୍ତି ଆଣ୍ଡ ରୁମ୍ ସକାଶେ ତାଙ୍କୁ ତଳ ଭଳିଆ ଟେମ୍ପରେଚର୍ଟା ବି ମିଳୁଛି ସୋ ଭାଇ ଟିକେ ଖରା ଦେଖ ଶୀତ ଦିନେ ଭାଇ ଖରା ତ ସ୍ୱର୍ଗ ଭଳିଆ ଲାଗେ ବାକି ଆଜି ମାଛ ହବାର ପ୍ଲାନିଂ ଅଛି ସୋ ମାଛ ଟିକେ ବାବା ଯାଇଛନ୍ତି ଆଣିବାକୁ ସୋ ମାନେ ଖାଇଲା ବାଲା ମାଛ ରଖିବା କଥା ନୁହଁ ସୋ ଆଣିକି ଆଇଲେ ଦେନ୍ ପୁଣି ହେବ ମାଛ ଯାହା ହେବ ବାକି ଆମର ଯେଉଁ ଅଡ଼ଶପୁରରେ ଏବେ ତ ବେଶୀ ମାଛ ନାହାନ୍ତି ବାକି ଗୋଟେ ଦୋକାନୀ ଅଛି ସିଏ କଲେଜ ଛକରେ ସିଏ ଗପି ଫିସେସ୍ ନା କ'ଣ ତାକୁ କୁହନ୍ତି ହଁ ଗପି ଫିସେସ୍ ଆଣିଛି ବହୁତ ସାରା ସେଇଟା ବହୁତ କଲରଫୁଲ୍ ମାନେ ବହୁତ ବଢ଼ିଆ ମାନେ ସେ ଫିସ୍ର ବଡ଼ିଟା ଆରାଉଣ୍ଡ ଟ୍ରାନ୍ସପାରେଣ୍ଟ ଭଳିଆ ଥାଏ ଲାଞ୍ଜଟା କଲରଫୁଲ୍ ଥାଏ ବଟ୍ ସେ ପ୍ରୋବ୍ଲେମ୍ ହେଲା କ'ଣ ମୁଁ ଭାବୁଥିଲି ସେଇଟା ଆଣିବି ବଟ୍ ପ୍ରୋବ୍ଲେମ୍ ହେଲା କ'ଣ ସେଇଟା ଛୁଆଗୁଡ଼ାରେ ପ୍ରୋବ୍ଲେମ୍ କ'ଣ ଥାଏ ନା ତାଙ୍କୁ ବହୁତ ଏରିଆ କେୟାର ଦରକାର ହୁଏ ଯେଉଁଟା ମାନେ ମୁଁ ବି କରିପାରିବିନି ଏକ୍ସଟ୍ରିମ୍ କେୟାର ଦରକାର ହୁଏ ସୋ ସେଥିପାଇଁ ମୁଁ ସେଗୁଡ଼ା ଆଣିନି ଆଣିବାକୁ ବି ଇଚ୍ଛା ହେଉନି ଯେତିକି ଅଛନ୍ତି ତାକୁ ଆଗ ମୁଁ ଭଲସେ ଗ୍ରୋ କରେ ଏଇ ସାର୍କ ଗୁଡ଼ାକ ମୁଁ ଭଲସେ ଗ୍ରୋ କରିବି ମୋ ପ୍ଲାନିଂ ଅଛି ଆଙ୍କୁ ପୁରା ବଡ଼ ବଡ଼ କରିବି ଆଣ୍ଡ ଏମିତି ସବୁ କିଛି ଆଇଟମ୍ ଅଛି ବାକି ଏଇଟା ହେଲା ରୁମ୍ ଏଠି ମୁଁ ମାଛ ନେଟ୍ଟା ରଖିଛି କାହିଁକିନା ଏଇଟାକୁ ବହୁତ ଥର କ୍ଲିନ୍ କରିବାକୁ ମାନେ ଉପରେ ବହୁତ ସାରା ଅଳିଆ ପଡ଼ିଯାଉଛି ନା ତ ତାକୁ କ୍ଲିନ୍ କରିବାକୁ ଦରକାର ପଡ଼ୁଛି ଯେମିତି ମାଛ ଦାନା ଥିଲା ଉଠେଇ ଆଣିଲି ଯେତିକି ଏକ୍ସଟ୍ରା ଦାନା ପଡ଼ିଯାଉଛି ତ ସେଗୁଡ଼ା ସବୁ ଗୋଟେ ହେଲେ ନହେଲେ ପୁଣି ପାଣି ଖରାପ ହେଇଯିବ ଭାଇ ତ 1:43 ହେଲାଣି ଆଉ ଏଠି ସିକୁନ୍ ଚାଟକୁ ଜ୍ୱର ହେଇଯାଇଛି ସେ ଶୋଇଛି ତା ସହିତ ଶୋଇବା ଅଫିସ୍ ସେଟ୍ଅପ୍ ତାକୁ କହୁଛି ଏବେ କେମିତି ଅଛି ସେଇଟା ଏଇଠି ଏମିତି କିଛି ଅଛି ଆଉ ଭାଇ ବହୁତ ବବଲ୍ ଦେଇଛି ମାନେ ପୁରା ଘରୁ ଏମିତି କିଛି ତା ଭିୟୁଟା ଦେଉଛି ଏଇ ସାଇଡ଼୍ରେ ଆଣ୍ଡ ଅଭିକା ତା ଲାଇଟ୍ଟା ରେଡ଼୍ ହେଇକି ଅଛି ମୁଁ ଜାଣିପାରୁନି ସେଠି ବଟନ୍ ଦବାଇଲେ ଚେଞ୍ଜ ହେଉନି ବଟ୍ ସେ ଗୋଟେ ଏଠୁ କ'ଣ ହଲିଗଲା କ'ଣ ଚେଞ୍ଜ ହେଉଛି ଦେଖ ଏବେ ଏଇଟା ଚେଞ୍ଜ ହେଇଗଲା ଏଠି ପୁଣି ଆଉଥରେ ଅନ୍ କଲି ଯାହା ବି ହଉ ମସ୍ତ ଅଛି ପୁରା ଚାଲ ସେ ତାର ଜଳୁଥାଉ ତାକୁ ଛାଡ଼ିଦେବ ଦେଖ ଭାଇ ମାନେ ମୁଁ ମାନେ ଆଜି କ'ଣ କଲି ଜାଣିଛ ମାନେ ସବୁଠୁ ବୋରିଂ ରୁମ୍ ଏଇଟା ଆମ ରୁମ୍ର ଏଠି ସରି ଏଇଟା ଘରର ସବୁଠୁ ବୋରିଂ ରୁମ୍ ଏଠି କିଛି ନଥିଲା ଦେଖ
ଗୋଟେ କିଛି ନାହିଁ ନାହିଁ କିଛି ଅଛି ମାନେ ଟିଭି ଫିଭି କିଛି ନାହିଁ ଖାଲି ସୋଫା ପଡ଼ିଛି। ଆଣ୍ଡ ଏଠି ଦେଖ ମୁଁ କେତେ ତାକୁ ବଢ଼ିଆ କରିଦେଲି। ଡେଇଁକି ଆସିପାରିବୁ ଟି ଗଲାବେଳେ ପଳେଇଲା ବା ଡେଇଁକି ଏଇଆଡ଼ା ଆସ ଆସ କି ଜମ୍ପ ବା ଭାଇ ବା। ଗୋଟେ ଜିନିଷ ମୁଁ କହୁଛି ମୋର ଏଇଟା ଯେଉଁ ଦେଖୁନ ମୋ ବାଥରୁମ୍ର ଏଇ ଯେଉଁ ଗୋଟେ ମୋଟା ପାଇପ୍ଟା ଯାଇଛି ଏଇଟା ହେଉଛି ଆକ୍ଚୁଆଲି ମୋ ଜଷ୍ଟ ସେପଟେ ହେଉଛି ଆଉ ଗୋଟେ ବାଥରୁମ୍ ତ ତାର ଏକ୍ଜଷ୍ଟଟା ସେଇଠି ଲାଗିଛି ଆଣ୍ଡ ଏଇଟା ହେଉଛି ଆଉଟଡୋରକୁ ପାଇପ୍ଟା ଏମିତି କନେକ୍ଟ ହେଇଛି ତ ଏଠି ସବୁବେଳେ ସାଉଣ୍ଡ ହେଉଛି ମିନ୍ସ ମୋତେ ଲାଗୁଛି ଆ ଭିତରେ ଗୋଟେ କିଛି ପକ୍ଷୀ ମାନେ ଚଢ଼େଇ ପଡ଼େ ବୋଧେ ଘୋଷା କରିଛି ତ ମୁଁ ଯାଉଛି ବାହାର ପଟୁ କିଛି ସମୟ ଠିଆ ହେଇକି ନୋଟିସ୍ କରିକି କେହି ଆ ଭିତରେ ଯିବା ଆସିବା କରୁଛନ୍ତି କି ନାହିଁ ମୁଁ ଦେଖିବାକୁ ଚାହୁଁଛି ଭାଇ କେଉଁ ଚଢ଼େଇ ଅଛି ଆ ଭିତରେ ବିକଜ ଏଥିରେ ସବୁବେଳେ ରାତି ଟାଇମ୍ରେ ବା ବେଳେବେଳେ ସକାଳେ ମାନେ ଏଥିରେ କ'ଣ ନା ସାଉଣ୍ଡ ହୁଏ ସବୁ ମାନେ ଯେମିତି ଚଢ଼େଇ ପଡ଼େଇ ଆ ଭିତରେ ଉଡ଼ୁଛି କ'ଣ ମୁଭମେଣ୍ଟ କରୁଛି ନଖ ଫଖ ବାଜୁଛି ଏମିତି ସବୁ ସାଉଣ୍ଡ ହୁଏ ତ ଯିବା ଟିକେ ବାହାରେ ଯାଇ ଠିଆ ହେବା ଦେଖିବା କ'ଣ କେମିତି ରହୁଛି ଆଉ। ଆଣ୍ଡ ଏଇଠି ଆସିକି ଏଇଟା ହେଉଛି ଦେଖ ସେ ଜାଗାଟା ଆଣ୍ଡ ଏଇଟା ହେଉଛି ମୋ ବାଥରୁମ୍ର କ'ଣ ସ୍କାଇଲାଇଟ୍ ଆଣ୍ଡ ତା ଉପରେ ଦେଖ ସେ ଯେଉଁ ହୋଲ୍ଟା ସେଇଗୁଡ଼ିକ ହେଉଛି ଯେଉଁଠି ମାନେ କେଉଁଠି ଚଢ଼େଇ ପଡ଼ି ଯାଇ ରହୁଛି ତ ଦେଖିବା କିଏ ରହୁଛି ତା ଭିତରେ କି କ'ଣ ହେଉଛି ଏଠି ତ ମାନେ ମୋତେ ଲାଗୁନି ଯେ ମୁଁ ଠିଆ ହେଲେ ସେ କିଛି ଆସିବ ଲେଟ୍ସ ସି। ଏଇଠି ଗୋଟେ ପାରାଟା କ'ଣ ଯାଇ ସେପଟେ ବସିଲା ଏଇଠି ଗୋଟେ ପାରାଟା ବଇଛି ସେ ସେଠି ବଇଛି ବଟ୍ ଏଠିକି କିଏ ହେଉଛି ମୁଁ ଦେଖୁଛି ମୋତେ ଲାଗୁଛି ଭାଇ ମୋ ହିସାବରେ ତ ସେ ପାରା ହିଁ ଥିବ କାହିଁକିନା ପାରାମାନେ ହିଁ ଏମିତି ସବୁ ଘର କରନ୍ତି ଆଉ କେହି କରନ୍ତିନି। ଗୋଟେ ପାରା ଯଦି ଖାଲି ତା ଭିତରେ ପଶିଲା ଦେନ୍ ମୁଁ ସିଓର ହେଇଛି ଭାଇ ଏଇଟା ପାରାଙ୍କ ଘର। ଛାଡ଼ ଭାଇ ତାଙ୍କୁ ଜଗିକି ଠିଆ ହେଇ ହେବନି ଚାଲ ଯିବା।